ଆଜି ଯିବା ଆମ ଗାଁ ପାଖ ବ୍ଲୁ ଲେକ୍ ନୀରସାଗରକୁ ଯିବା, ସେଥିପାଇଁ ମା ରେଡି ହଉଛନ୍ତି। ମା ଜଲ୍ଦି ରେଡି ହୁଅନ୍ତୁ, ହେଇସାରିଛନ୍ତି ସେଠି ସରିଯିବ ସବୁ ଦୋକାନ ଗୁଡାକ। ଆଉ ଟିକୁନ ଟିକୁନ ରେଡି ହେଇକି ବସିଛନ୍ତି, କିଆଡ଼େ ଯିବ କହିଲ? ମୁଁ ବି ରେଡି ହେଇସାରିଛି, ଯିବା ଆମ ଗାଁ ପାଖ ନୀରସାଗରକୁ ବୁଲିବା ପାଇଁ। ଯିବା ନୀରସାଗରକୁ, ଜେଜେନା ତୁଣିକି ଖୋଜୁଛୁ ମୁଁ ଅଧଘଣ୍ଟେ ହେଲାଣି। ବାପା ପରା ଯିବେ ଆପଣ? ଏଇଠି ତ ଆମ ଛକ ତ ଯାଉଛି। ମୁଁ ତ କହୁଛି ଆମ ସ୍କୁଟିରେ ପଳେଇବା ବୋଲି, ନା ଆମେ ସାଇକେଲରେ ପଳେଇଥାନ୍ତେ। ଏଇ ଛୁଆ ଜେଜେକୁ କହୁଛନ୍ତି ଚାଲ ତୁମେ, ସିଏ ତ ବ୍ରହ୍ମାଣ୍ଡ ବୁଲୁଛି ତାର ଖୁସି ଆଉ। ଚାଲନ୍ତି ଯିବା କୁଆଡ଼େ ବାହାରିଲା ମାନେ, ସାର୍ଙ୍କର ଗାଡ଼ି ଧୁଆ କାମ ଜୋରସୋର ଚାଲିଥାଏ। ଯାହା ହଉ ଏଟଲିଷ୍ଟ ଏଇ ଗାଡ଼ିଟା ଟିକେ ଭଲସେ ଧୋଇ ଦେଉଛନ୍ତି। ତୁମ କାର୍ଯ୍ୟ ଦେଖି ଆମେ ପ୍ରସନ୍ନ ହେଲୁ। ବାଳକ ବସ, ତୁମ କାର୍ଯ୍ୟ ଦେଖି ଆମେ ପ୍ରସନ୍ନ ହେଲୁ। ମା ଆସିଗଲେ ସଜାଇକି, ସେତିକି ଧୁଅ ପଳେଇ ଚାଲ, ଗାଡ଼ିକି ଥଣ୍ଡା ହେଇଯିବ, ଶୀତ ପଡ଼ିଲାଣି। ଆଉ ବ୍ଲୁ ଲେକ୍ ଆମେ ଗଲାବେଳକୁ ହ୍ୱାଇଟ୍ ହେଇଯାଇଥିବ, ନା ବ୍ଲାକ୍ ଲେକ୍ ହେଇଯିବ, କାହିଁକି ସେତିକି ଧୁଅ ଚାଲ। ଏଥର ମୁଁ ତ ବାହାରି ସାରିଛି, ପୁରା ରେଡ଼ି ସ୍ମାଇଲ୍ ବାହାରି ସାରିଛନ୍ତି। ଛୁଆ ତ ପୁରା ରେଡ଼ି, ଛୁଆକୁ ଦେଖୁନୁ ସେ ଫୁଲ୍ ରେଡ଼ି। ହଁ ଛୁଆ କହିଦେ କାକା ଆମ ରେଡ଼ି ଟୁ ଗୋ। ବାପା ବି ରେଡ଼ି ହେଇଗଲେ ଯିବେ ଆମ ନୀରସାଗର ବୁଲିବା ପାଇଁ। ବାପା ବି ଯିବେ, ସମସ୍ତେ ମିଶିକିନା ଯିବା ବ୍ଲୁ ଲେକ୍ ବୁଲିବା ପାଇଁ। ତ ଛୁଆ ଏତେବେଳୁ ନିଦ ଆସିଲାଣି ନା, ମୁଁ ତୋ ନାଇଁ ବିସ୍କୁଟ ଆଣିଛି, ନାଇଁ ଖାଇଦେ ନା, ନାଇଁ ଖାଇଦେ ତ ରଖିଥିବେ ବିସ୍କୁଟଟା। ହଁ ସେ ତ ଏକାଥରେ କାମୁଡ଼ିକି ଖାଇଦେବ ଭାବୁଛୁ। ଚକୋଲେଟ୍ ଧରିଥିଲା, ଶୋଇଲା ପର୍ଯ୍ୟନ୍ତ ଧରିଥିଲା। ଏଇ ଛୋଟିଆ ଚକୋଲେଟ୍ ନା, ଆଉ ସେ ଖାଇବ କାମୁଡ଼ିବ ତାକୁ। ବିକୁଟ ଖାଉଛୁ, ବିକୁଟ ଆମେ କରୁଛୁ, ଖାଇଦେ ଖାଇଦେ। ଏଠି ଆମ ଘର ସାମ୍ନାରେ ଗୋଟେ ପ୍ଲେଗ୍ରାଉଣ୍ଡ ଅଛି, ବଡ଼ ପ୍ଲେଗ୍ରାଉଣ୍ଡଟେ। ଏବେ ଶୀତ ଦିନ ପାଇଁ ବୋଧେ ଡେଲି ଡେଲି ଖେଳ ଚାଲିଛି, ଯୋଉ ପିଲାମାନେ ଆସିକି ଫୁଟବଲ୍ ଏକା ଖେଳୁଛନ୍ତି ଡେଲି, ସେଥିପାଇଁ ଟିକେ ଗହଳି ଚଢ଼ି ଲାଗୁଛି। ବାହାରି ଆସିଲେ ସମସ୍ତେ, ବାପା ବି ଆଜି ଆସିଛନ୍ତି। ବାପା ଛୁଆ କିନା ବସିଗଲେ ଆଗରେ, ତାଙ୍କର ମା ମୋର ପଛର, ଆମର ପଛର। ତାଙ୍କ ଜେଜେ ନାତୁଣି ଆଗରେ ରାସ୍ତା ଦେଖି ଦେଖି ଯିବେ, ତ ସିଏ ଖୋଜୁଛି ତା ବିସ୍କୁଟ କାଇଁ। ଚାଲ ଚାଲନ୍ତୁ ଯିବା ଆମର ବ୍ଲୁ ଲେକ୍ ଅଭିମୁଖେ। ଏଇଠୁ ତ ନାଇଁ କେତେ ବଢିଆ ସିନେରୀ ଦେଖାଗଲାଣି, ପାହାଡ଼ ପାହାଡ଼। ବ୍ଲୁ ଲେକ୍ ଆମ ମାନେ ଟିକୁନକୁ, ଆମେ ବ୍ଲୁ ଲେକ୍ ଯିବା କଥା କହିଲା ବେଳକୁ ଟିକୁନ ହସି ଦଉଛନ୍ତି, ତାଙ୍କର ମାନେ ଡେଲି ଜାଗା ତ, ସେଥିପାଇଁ ତାଙ୍କୁ କିଛି ତାଙ୍କ ଘର ପଛପଟ ରାସ୍ତା ଯାଉଛନ୍ତି ଆଉ। ତ ଏଇ ଆମେ ବାହାରିଲୁ ମଦ୍ରାସପୁରରୁ, ମଦ୍ରାସପୁରରୁ ବ୍ଲୁ ଲେକ୍ ଅଭିମୁଖେ। ତ ଏତେ ଜଲ୍ଦି ପହଞ୍ଚିଗଲେ ଆସିକି ଆମେ ବ୍ଲୁ ଲେକ୍ ପାଖରେ, ମାଆଙ୍କୁ ବିଶ୍ୱାସ ହଉନି, ମା କହୁଛନ୍ତି ଏଇଠି ନା, ମାନେ 5 ମିନିଟ୍ ଭିତରେ ଆସିକି ପହଞ୍ଚିଗଲେ ଆମର ବ୍ଲୁ ଲେକ୍। ଚାଲନ୍ତୁ ମା, ଆଉ ତୁମେ ଯିବ ନା ନାହିଁ ଆମ ନୀରସାଗରକୁ? ଯିବନି, ହଉ ଚାଲ ଟିକେ। କୋଉ ଆକୁ କାଇଁ, ଆମେ କେପଟେ ଯିବା ଆମକୁ ଜଣା ନାହିଁ ରାସ୍ତା। ହଁ ଓକେ, ପହଞ୍ଚିଗଲେ ଆମର ବ୍ଲୁ ଲେକ୍। ଆଉ ଟିକେ ଦିନରେ ଆସିଥିଲେ ବୋଧେ ଭଲ ଭିୟୁ ଆସିଥାନ୍ତା, ହଁ ନା ରାତି ହେଇଗଲାଣି ଆଉ। ଗୋଟେ ଜାଗା ବିସ୍କୁଟ ଖାଇସାରିଲାଣି ନା, ବୁଢ଼ୀଙ୍କର ପାକୁଳଉଛୁ। ଆମେ ଆସିକି ପହଞ୍ଚିଗଲେ ବ୍ଲୁ, ବାପା ପଡ଼ିବେ ଜେଜେ ନା ଏପଟେ ଯାଆନ୍ତିନି, ଏଇଟା ପାଖ ହବ ବୋଲି ବୋଧେ ଏଇଠି ଛାଡ଼ିଦେଇଗଲେ ଆଉ। ଆମେ ଏଠି ଗଲତ ରାସ୍ତାରେ ଆମେ ଯାଉଛେ, ଭିତରକୁ ଏଣ୍ଟ୍ରି କରୁଛେ। ଏଠି ମା ଗୋଟେ ପଥର ପଡ଼ିଛି, ଆରାମସେ ଆସିପାରିବେ। ଦେଖ
ତା picnic picnic ବି ଏକା କରନ୍ତି ଆସିକିନା picnic ଆଡି ଦିନ ଥିଲେ ବଡିଆ ଫଟୋ ଫଟୋ ଉଠାଇଥାନ୍ତା ସେପଟ ଯୋଉ ଅଛି ଜାଗାଟା ସେଠିକୁ ବି ଯାଇ ହେଇଥାନ୍ତା କିନ୍ତୁ ରାତି ହେଇଗଲାଣି ଆଜି ଯାଇ ହବନି ଲାଗୁଛି ଡର ଲାଗିବ ହଁ ପାହାଡ କଡ ଦେଖିବ ନା ଆଉ ଆଣିବେନି ନା ଆଉ ଦିନେ ଆସିବା ଦିନରୁ କହିକିନା ତିନିଟା ଚାରିଟା ବେଳକୁ ବାହାରିଥିଲେ ଭଲ ହେଇଥାନ୍ତା ଏବେ 5:30 ହେଇଗଲାଣି ନା ରାତି ହେଇଗଲାଣି କିଛି ଲାଭ ହେଲାନି ସେଇପଟୁ ଆସିଲେ ବଢିଆ ଦେଖା ହେଇଥାନ୍ତା ବ୍ଲୁ ଲେକ୍ କେତେ ଫେମସ୍ ଜାଣିଛୁ ନା କେତେ ଫଟୋ ଫଟୋ କେତେ ଭିଡ଼ିଓ ଫିଡ଼ିଓ ଏକା ଆସୁଛୁ ଏଇଟା ଏଇ ଜାଗାଟା ଚାଷ ଏଇଟା ତ ପୁରା ପାହାଡ଼ିଆ ଜାଗା ଜମିଟା ଚାଷ ତା ନାଁ ହେଉଛି ବ୍ଲୁ ଲେକ୍ କାହିଁକି ନା ପାଣିଟା ଟିକେ ଦେଖାଯାଏ ଆମର ନୀଳିଆ ଟାଇପ୍ର ଟିକେ ପାଣିରେ ଦେଖାଯାଏ ସେଥିପାଇଁ ବ୍ଲୁ ଲେକ୍ ହେଇଯାଇଛି ନାଁଟା ଆଉ ପାଣିର କଲର୍ଟା ବି ଏବେ ଏତେ ଭଲ ଜଣାପଡ଼ୁନି ବ୍ଲୁ ବ୍ଲୁ କାହିଁକି ନା ରାତି ହେଇଗଲାଣି ନା ଚେଷ୍ଟା କରିବୁ ଆଉ ଦିନେ ଦିନବେଳେ ଆସିବା ପାଇଁ ଘର ପାଖ ଆମର ନା ସେଥିପାଇଁ ଯେଉଁ କୁହନ୍ତି ପାଖ ପେସେଞ୍ଜର ଟ୍ରେନ୍ ଫେଲ୍ ହୁଅନ୍ତି ଆମର ସିଚୁଏସନ୍ ସେୟା ଆଉ ଯେହେତୁ ଘର ପାଖ ଲୋକ ସେଥିପାଇଁ ଆମେ ଯିବୁ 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 କହିକି ଏତିକି ଲେଟ୍ ହେଇଗଲା ଯେଉଁଥିପାଇଁ କି ଆମେ ଆରଥର ଯେତେବେଳେ ଆସିଥିଲୁ ପୁରା ହାଇ ସେଇ ଜାଗାକୁ ପଳେଇ ଯାଇଥିଲୁ ବଢ଼ିଆ ଲାଗୁଥିଲା ସେତେବେଳେ ସେଠିକି ଯିବା ପାଇଁ ଟିକେ କଷ୍ଟ ଲାଗେ ଯିବାକୁ ଚଢ଼ିକି ସେଠିକି ଯିବାକୁ କିନ୍ତୁ ବଢ଼ିଆ ଲାଗିବ ମାଆଙ୍କ ମନ ବି ଦୁଃଖ ହେଇଗଲା କାହିଁକି ନା ଆରପଟକୁ ଯାଇପାରିଲେନି ମାଆ ଆସିଥିଲେ ନା ଆଗରୁ ଆସିନଥିଲେ ମାନେ ବାପା ପଡ଼ି ପୁଡ଼ା ଯିବେ ଅନ୍ଧାରିଆ ଦେଖାଯାଉନି ମା ଏତେ ଘର ପାଖରୁ 2 କିଲୋମିଟର ଦୂର ବି ନୁହଁ ହେଲେ ବି ଆସିନଥିଲେ ଆଜି ପର୍ଯ୍ୟନ୍ତ ଆଜି ଆସିଲେ ଫାଇନାଲି ଏତେ ବର୍ଷ ପରେ ତ ଏମିତି ହିଁ ଟିକେ ଦେଖେଇ ଦେଉଛି ଆଉ କ'ଣ କରିବା ତ ଏଇ ଆମର ରହିଲା ବ୍ଲୁ ଲେକ୍ର ପୁରା ନଜାରା ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ କେମିତି ଦେଖାହେଉଛି ଏମିତି ମନଟା ଦୁଃଖ ହେଇଗଲା ଲେଟ୍ ହେଇଗଲା ଆମର ଆସିବା ଆଉ ଟିକେ ଜଲ୍ଦି ଆସିଥିଲେ ଭଲ ହେଇଥାନ୍ତା ଆଉ କ'ଣ କରିବା ଯାହା ହେଇଛି ହେଇଛି ଆଉ ମୁଁ ଚେଷ୍ଟା କରିବି ଜଲ୍ଦି ଆସିକିନା ଆପଣମାନଙ୍କ ସହିତ ଭ୍ୟୁ ସେୟାର କରିବା ପାଇଁ ଆରୋ ଯେହେତୁ ରାତି ହେଇଗଲାଣି ମୁଁ ମୋବାଇଲ୍ର ମୋର ଫ୍ଲାସ୍ ଲାଇଟ୍ ଦେଇକିନା ଦେଖାଉଛି ଆପଣମାନଙ୍କୁ ମୋବାଇଲ୍ର ଫ୍ଲାସ୍ ଲାଇଟ୍ ଦେଲେ କ'ଣ ହେବ ଖାଲି ମୋ ବଦନଟା ଦେଖାହେବ ଆଉ ବ୍ଲୁ ଲେକ୍ ଥୋଡ଼ା ନା ଦେଖାହେବ ବ୍ଲୁ ଲେକ୍ ତ ଏବେ ବ୍ଲାକ୍ ଲେକ୍ ଭଳିଆ ଦେଖାହେଉଛି ଆଉ ମୋବାଇଲ୍ର ଫ୍ଲାସ୍ ଲାଇଟ୍ ଦେଲେ କେବଳ ମୋ ବଦନ ହିଁ ଦେଖାଯାଉଛି ବ୍ଲୁ ଲେକ୍ ଦେଖାଯାଉନି ଯାହା ବି ହଉ ଦେଖିନିଅନ୍ତୁ ଆଉ ଏଇ ତ ମାନେ ପ୍ରକୃତିର ନଜାରା ଏଇଟା ମାନେ ଆଗରୁ କ'ଣ ନଥିଲା ଏମିତି ନଜାରା ନଥିଲା ଆର ତ ଯେହେତୁ ଏଇଟା ପୁରା ପାହାଡ଼ିଆ ଏରିଆଟା ଯେଉଁ ଖାଦାନ ଫାଦାନ କ୍ରସର ଏକା ସବୁ କାମ ହଉ ହଉ ଗୋଟେ କେଉଁଠି ପଥର ଖୋଳୁ ଖୋଳୁ ଏଇଭଳିଆ ପାଣି ଟିକେ ଦେଖା ହେଇଥିବ ତାପରେ ସେ ପୁରା ଫେମସ୍ ହେଇଯାଇଛି ବ୍ଲୁ ଲେକ୍ ନାଁରେ ଆଉ ବହୁତ ଲୋକ ଆସନ୍ତି ବହୁତ ଫଟୋ ଭିଡ଼ିଓ ଏକା ବହୁତ ଅଛି ଆର କିନ୍ତୁ ଆମ ଘରଠାରୁ ଜଷ୍ଟ 2 କିଲୋମିଟର 3 କିଲୋମିଟର ପାଖାପାଖି ଡିଷ୍ଟାନ୍ସ ହବ ସେଥିପାଇଁ ଟିକୁନି ଏକା କେହି ପସନ୍ଦ କରୁନାହାନ୍ତି ଖାତିର କରୁନାହାନ୍ତି ଟିକେ ଆସିବା କଥା ହେଲାବେଳକୁ ତାଙ୍କର ଏଇଟା ଛକ ଭଳିଆ ଲାଗୁଛି ଆଉ ମାଆ କିନ୍ତୁ ଆସିନଥିଲେ କେବେ ଆଜି ପ୍ରଥମ ଥର ପାଇଁ ଆସିଲେ ବାପା ଆସିଲେ ନା ନାହିଁ କି ଜାଣି ଚାଲନ୍ତୁ ବାପାଙ୍କୁ ପଚାରିବା ବାପା ଆସିଲେ ନା ନାହିଁ ବାପା ଆପଣ ଏଠିକି ଆସିଲେ ନା ଆଗରୁ ଆପଣ ବି ଆସିଥିଲେ ଆଉ ମାଆଙ୍କୁ ଟିକେ କେବେ ଆଣିକି ବୁଲେଇ ନଥିଲେ ମାଆଙ୍କୁ କାହିଁକି ଆଣିକି ବୁଲେଇ ନଥିଲେ ଟିକେ କେତେ ବର୍ଷ ହେଲାଣି ଆସିଲାଣି କହିଲେ ହେଇନଥିଲା ବାପା ଏଇଭଳିଆ ଅପମାନ କରୁଛନ୍ତି ବ୍ଲୁ ଲେକ୍ର ରାତି ହେଇଗଲାଣି ସେଥିପାଇଁ ବୁଲିବାର ମନ ମରିଗଲା ପଳେଇ ଯାଉଛେ ଅନ୍ଧାର ହେଇଗଲାଣି ସେ ଭିତରକୁ ଆଉ ଯାଇଯିବାନି ଏବେ ଜଙ୍ଗଲ ରାତି ହେଲାଣି ଯିବା ଟିକେ ଗୁପଚୁପ ଖାଇକି ପଳେଇବା ପୁଚକା ଖାଇବା କେଉଁଠି ଖାଇବା ବାପା ପୁଚକା ମିତ୍ରପୁର ହଉ ମିତ୍ରପୁର ପୁଚକା ଖାଇକି ଯିବା ପଳେଇ ଯାଉଛେ ଆଉ ଆଦିନ ଆସିବା ଦିନବେଳେ ଆସିକି ବୁଲିକି ଯିବା ଆଉ ଆମର ତ ପୁରା ଘର ପାଖ ଜାଗା ଯାହା ମା ହଁ ଏଇଟା ଗୁହପଦ ଏଇଟା ଗୁହ ଗୁହ ଗନ୍ଧ ହେବ ନା ଚାଲୁଥିବା ଗୁଡ଼ରେ ଲାଗିବ ନହେଲେ ସବୁ ସବୁ ଜାଗା ଯେକୌଣସି ଜାଗାକୁ ଯାଆନ୍ତୁ ହେଲା ଯେଉଁମାନେ ପାଖ ଲୋକ ଯୋଉ ରହୁଥିବେ ସେମାନଙ୍କୁ ସେ ଜାଗାଟା ଏତେ ଭଲ ଲାଗିବନି ଦୂରରୁ ଆସିଥିଲେ ତାଙ୍କୁ ଭଲ ଲାଗିବ ଅଭିୟସ୍ଲି ଆମ ଡ୍ରାଇଭର ବାବୁ ଛାନିଆ ହେଇଗଲାଣି ମୋର ଗାଡ଼ି ଏପଟରେ ବି ଆରପଟରେ ବି ରୁହନ୍ତୁ ଆଉ 2-4 ଦିନ ଯାଉ ଆଉଥରେ ଆସିବା ଦିନବେଳେ ହେଲା ଏଇ ଭାତ ଖାଇଦେଇ ସାରିକି ପଳେଇ ଆସିବା ମାନେ ଭାତ ରାନ୍ଧିକି ନେଇକି ପଳେଇ ଆସିବା ଏଠି ବସି ଖାଇବା ହେଲା ଚାଲନ୍ତୁ ଯିବା ପଳେଇବା ଏଥର ମା ଏଠି ଆସିପାରୁନଥିଲେ କେତେ କଷ୍ଟରେ ମା ପାରିକି ଆସୁଛନ୍ତି କୁହନ୍ତୁ ବାପା ବ୍ଲୁ ଲେକ୍ କେରକ ଲାଗିଲା ମା ଦେଖିନଥିଲେ ମା କୁହନ୍ତୁ କେରକ ଲାଗିଲା ବ୍ଲୁ ଲେକ୍ ଏଇଠି ନା ଏତିକି ବଡ ଟ୍ରକ୍ ଯାଇଛି ତଳକୁ ଯାଇଛି କେବେ ଟ୍ରକ୍ ଖାଦନଟା ପୁରା
ولكن ماں کر بھی اچھا تھلا ٹھیک اسی کی جگنات مندر بولیا پئی ستے اسی پہنچے ل جگنات مندر امامی جگنات مندر چلن جیبا اتر کو تا نیکسٹ امامی جگنات مندر بولا بولی ویڈیو دیکھیا پئی نیکسٹ ویڈیو کو اپیکھیا کرن تو ا ویڈیو اسلا پر نشچت دیکھن تو ستے پرجنت رہیلی بائے بائے گڈ نائٹ